କରିବା ନ କରିବା କଥା। ହାଏ, ସର୍ବପ୍ରଥମେ ସମସ୍ତଙ୍କୁ ମୋର 4 କୋଟି ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ମୁଁ କିଛିଟା ସର୍ଟସ୍ ଭିଡ଼ିଓ, ମାନେ ସର୍ଟସ୍ ଭିଡ଼ିଓ ପାଇଁ କିଛିଟା ସମୟ ପାଇଁ ଆସିଛି। ଯେଉଁ ଆମର ବୁଢ଼ୀ ଛେଳି ଅଛି, ତୁ ବୁଢ଼ୀ ଛେଳି, ତତେ ମୁଁ ଛାଡ଼ିବିନି, ହେଲା କି? ତୁ ଯୋଉ ରଙ୍ଗ ଦେଖଉନୁ ଆସିକି, ଆଉ ଏଇ ଯୋଉ 4 ଦିନ ତଳେ ଫୋନ କରି ଯାହା ସବୁ ଗପିଥିଲୁ, ଆଇଟମ ଗାର୍ଲକୁ ଶୋ ତ ଭାଇରାଲ ହବୁ, ତୋ ପାଖରୁ ଷ୍ଟାର୍ଟ ହେଇଛି, ହେଲା? ଯୋଉ 14, 15, 18 ବର୍ଷ ହବ ଯୋଉ ଆସିଛୁ, କହୁଛୁ, ତୁ ଅଲ୍ ଓଡ଼ିଶା ସବୁ କମିଟି ବୁଲି ସାରିଲୁଣୁ। ତତେ କି ବାସି ଡ୍ୟାନ୍ସରେ ପଚାରୁନାହାନ୍ତି। ସେଇଥିପାଇଁ ତୁ ଯୋଉ ଏଇ ଶସ୍ତା ଚ୍ୟାନେଲକୁ ଆସିକି ଯୋଉ ଶସ୍ତା ବାଇଟ୍ ଦଉଛୁ ଆଉ ମୋ ନାଁରେ ଦଉଛୁ, ତୋ ଘର ଆଗରେ ତାଣ୍ଡବ କରିବି 10 ଟଙ୍କା ନେଇକି, ହେଲା? ଯୋଉ ରହୁନୁ କି ଟଙ୍କପାଟି ରୋଡରେ, ଯୋଉ ରଖିଛୁ ଚଷମା ଲଗେଇକି, ତାକୁ ଆଉ ତତେ ଏକ କରିବା ପାଇଁ ମତେ ବହୁତ ସମୟ ଲାଗିବନି, ହେଲା? ମୁଁ ଚୁପ୍ ଅଛି। ମୁଁ କୌଣସି କଣ୍ଟ୍ରୋଭର୍ସିକି ଆସିବା ପାଇଁ ଚାହୁଁନି। ଯାହା ହେଇଯାଇଛି ହେଇଯାଇଛି। ତା ପାଇଁ ରାଜ୍ୟ ସରକାର, ଆଇନ ସରକାର ତା ପାଇଁ କିଛିଟା ବାଟ କାଢୁଛନ୍ତି। ଆମର ପାର୍ଟି ମାଲିକ ବି କହିଛନ୍ତି କି ଅଶ୍ଳୀଳ ଡ୍ୟାନ୍ସ ହବନି, ଶାଳୀନତା ଭିତରେ ଆମେ କାମ କରିବା। ଆଇଟମ୍ ପିଲା ପୁଣି ନାଚିବେ କେମିତି? ମୁଁ କ'ଣ ଆଇଟମ୍ରେ ଯାଉଛି କି? ମୁଁ ଷ୍ଟାର୍ଟିଂରୁ କମେଡି ଆର୍ଟିଷ୍ଟ ଯାଉଥିଲି। ଆଇଟମ୍ ଗାର୍ଲ ବନେଇଲା କିଏ? ତୁ ଶଳାଟି ମତେ କହିଛୁ ଖୋଲିବା ପାଇଁ। ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି। ତୋ ପାଇଁ ମୁଁ ଖୋଲିଛି, ହେଲା? ଆଉ କଣ ଏଠି କଥା କହୁଛୁ ଆସିକି? କାଲିକି ତୋ ଅବସ୍ଥା କଣ କରୁ ଦେଖ। ଯୋଉ ଭିଡିଓ ତୋର ନାହିଁ ପକଉଛି, ଶଳା ବୁଢୀ ଛେଳି, 42 ବର୍ଷ ବୁଢୀ। ଦେଖି ବୁଢୀ ଛେଳି, ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା, ତୁ ତୋ ପାଖରେ ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ, ହେଲା? ତୋର ଯୋଉ 42 ବର୍ଷର ବୁଢୀ, ତୁ ହଉଛୁ ମୋ ମା ବୟସର, ହେଲା କି? ଗୋଟେ କଣ କ୍ରିମ୍ ଫ୍ରିମ୍ ଲଗେଇକି ରାତିରେ ଶୋଇ ପଡୁଛୁ, ସକାଳୁକୁ ଉଠିକି କିଛି ମୁଁ କହିବା ପାଇଁ ଚାହୁଁନି। ତୁ ଏଇ 2 ମାସ ତଳେ ପ୍ରତିଦିନ ରାତିରେ ତୁ ତୋ ଆଡୁ ଫୋନ କରିକି ପାଞ୍ଚ ଥର କାନ୍ଦୁ, ଶ୍ରୀ ମତେ ଏମିତି କହିଲା, ଶ୍ରୀ ମତେ ସେମିତି କହିଲା, ମୁଁ କଣ କରିବି? କିନ୍ତୁ ମୋ ନାଁରେ ଯୋଉ ବାଇଟ୍ ଦଉଛୁ, ଆଇଫୋନ କିଣିଲା, ଗାଡି କିଣିଲା, ସେଟା ମୋ ପଇସାରେ ମୁଁ କିଣିଛି। ତତେ ଟଙ୍କାଟା ମାଗିନି କି ତୋର କୌଣସି ତୋ ଘରୁ ଯାଇକି ମୁଁ ଆଣିନି। ତୁ ଯୋଉ ରଙ୍ଗଟା ଦେଖଉନୁ ପବ୍ଲିକ ସିଟି ପାଇଁ, ତୋ ରଙ୍ଗ ଛଡଉଛି। କଣ କହିଛୁ ମତେ? କଣ କହିଛୁ ମତେ? ଟୋକା ଲଗେଇଦବୁ, ମୋ ଗାଡି ନମ୍ବର ମାର୍କିଂ କରୁଛୁ, ମୋ ଗାଡି କି ମୋ ଗାଡିରେ କଣ ଲଗେଇଦବୁ, କାଚ ଭାଙ୍ଗିଦବୁ। ତୁ ମୋ ଗାଡିର ଯଦି କିଛି ହେଲା, ତୋ ଘରକୁ ଯାଇ। ତୁ ଜାଣିଛୁ ମୋ ବିଷୟରେ କିଛି? ଫାଷ୍ଟ ଜାଣେ, ମୁଁ ଚୁପ୍ ରହୁଛି ବୋଲି ତୁ ସବୁ ମିଡିଆକୁ ଡାକିକି ବାଇଟ୍ ଦଉଛୁ। କିନ୍ତୁ ଆଉ ଚୁପ୍ ରହିବିନି। ମୁଁ ବହୁତ ଚୁପ୍ ରହିଲି, ବହୁତ ଧୈର୍ଯ୍ୟର ସହିତ ରହିଲି। ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ବୁଢୀ ଛେଳି, ଦେଖ ମୁଁ କଣ କରୁଛି। ମାନେ ମୁଁ ତତେ କିଛି କହିବା ପାଇଁ ଚାହୁଁନି। ତତେ ପାଇଁ ଲୋକ ଠେଲୁଛନ୍ତି, ପେଲୁଛନ୍ତି, ରୋଷ୍ଟ କରୁଛନ୍ତି। ତୁ କଣ ବାହାରି ଆସୁଛୁ ବେ? 42 ବର୍ଷର ବୁଢୀ ଛେଳି, ଶଳା, ମୋ ମା ବୟସର ତୁ ହବୁ। ତତେ କଣ କହିବି? ଛାଡ ଛାଡ, ନନସେନ୍ସ, ଛି। ଦେଖ, ମତେ ତୋ ସହିତ ଲାଗିବାର ନାହିଁ କି ତୋ ସହିତ କିଛି ବି ଏଇ ବିଷୟରେ କଥା ହବାର ନାହିଁ। ତୁ ଯୋଉ ଉପରେ ପଡ଼ିକି ଖପର ଖାଉଛୁ, ବୁଢୀ ଛେଳି, ତୋ ନାଁଟା ଧରିବା ପାଇଁ ତ ମୋର ବିଲକୁଲ ବି ଇଚ୍ଛା ନାହିଁ। କଣ କଣ କହୁଛୁ? ଡ୍ୟାନ୍ସର ଡି ଅକ୍ଷର ଜାଣିନି, ନଙ୍ଗଳା ମଙ୍ଗଳା ହେଇକି ନାଚିକି ହାଇଲାଇଟ୍ ହେଇଗଲା। ଆରେ, ତୁ ଆଗ କଥା କହିବାର କ ଅକ୍ଷର ଜାଣେ। କଥା କହିବାର କ ଅକ୍ଷର ଜାଣେ, ତାପରେ ଯାଇକି ତୁ କଥା କହିବୁ। ତାପରେ ଆଉ ଗୋଟେ କଣ କହିଲା ସେଇଟା? ହଁ, ତାପରେ କଣ କହିଲା ସେଇଟା? ମାରିବ ବୋଲି ତ। ହଁ, କଣ କହିଲା ସେ? ଉପର ଦେଖେଇଛି ଯେ ଆଉ ଯୋଉଠିକି ଯାଉଛି ତାର ତଳ ଖୋଲିକି ତାକୁ ବାଡାଅ। ତୁ ଯୋଉ ଧମକ ଦଉଛୁ, ତୋ ଧମକ ତୋ ପାଖରେ ରଖ। ମୁଁ ତୋ ବିଷୟରେ କିଛି କହିବା ପାଇଁ ଚାହୁଁନି। ତୋ ବିଷୟରେ ମୁଁ ଜାଣିଛି। ଆଉ ମତେ ତୋ ବିଷୟରେ 2 ମିନିଟ୍ କାଢିବା, ମାନେ 2 ମିନିଟ୍ ଲାଗିବନି ତୋ ବିଷୟରେ କାଢିବା ପାଇଁ। କିନ୍ତୁ ମୁଁ କାଢିବା ପାଇଁ ଚାହୁଁନି, କାରଣ ମୁଁ ତୋତେ ରେସପେକ୍ଟ କରୁଥିଲି, ସେଥିପାଇଁ ମୁଁ ଚୁପ୍ ଥିଲି। କିନ୍ତୁ ଆଉ ତୁ ତୁ ମୋ ସହିତ ଲାଗିବା ପାଇଁ ଚାହା ନା, କାହିଁକିନା ତୁ ଜଣଙ୍କ ସହିତ ଲାଗିଲୁ, ଜଣେ ତୋର ଡ୍ୟାନ୍ସ ଏମିତି ମାଇଲା, ତୁ ଆଉ ତା ନାଁ ବି ଧରୁନୁ। ଡାଇରେକ୍ଟ ଇନଡାଇରେକ୍ଟଲି ମତେ ହିଁ କହୁଛୁ। ଆଉ ସିଏ ତ ଯାହା କରିଥିଲା କରିଥିଲା, ଆଉ ତା ତିନି ଗୁଣା ମୁଁ ତତେ କରେଇଦେବି। ତୁ ଯୋଉ ମତେ କହୁନୁ, ଧମକ ଦଉଛୁ, ଯୋଉଠି ଦେଖିବୁ ବାଡେଇବୁ, ଆଉ ମୋ ଗାଡି ନମ୍ବରକୁ ମାର୍କିଂ କରୁଛୁ, ଯୋଉଠି ଦେଖିବ ବାଡେଇବ। ଏ ମୁଁ ଗୋଟେ ସର୍ଟସ ଭିଡ଼ିଓ, ଏବେ ଗୋଟେ ଲଙ୍ଗ ଭିଡ଼ିଓ ତୋ ପାଇଁ କରିଦେବି। ତତେ କେହି ପାରିବେନି, ରହ।